ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଭାବୁଥିବେ, ମୁଁ ଏକଲା କ'ଣ ପାଇଁ ଭିଡ଼ିଓ ବନାଉଛି, ସ୍ତ୍ରୀ କୁଆଡ଼େ ଗଲେ? ହଁ ଆଜ୍ଞା, ମୋ ସ୍ତ୍ରୀ ଏବେ ନାହାନ୍ତି। ସିଏ ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି। ହଁ, କ'ଣ ପାଇଁ ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଯେହେତୁ ସ୍ତ୍ରୀ ନାହାନ୍ତି, ସବୁ କାମ କରିବାକୁ ପଡ଼ିବ, ସବୁ କର୍ମ କରିବାକୁ ପଡ଼ିବ, ଯେମିତିକି ଠାକୁର ପୂଜା। କାହିଁକିନା ଭକ୍ତିରେ ହିଁ ଶକ୍ତି। ତ ଗାଧେଇ ସାରିକି ଆସି ଠାକୁର ପୂଜା କରିଲି। ଠାକୁର ପୂଜା କରିସାରିଲା ପରେ ନେକ୍ସଟ କାମ ହେଉଛି ରୋଷେଇ କରିବା। କାହିଁକି ନା ଡ୍ୟୁଟି ଯିବାକୁ ପଡ଼ିବ। ଡ୍ୟୁଟି ଯିବା ପାଇଁ ହେଲେ ଖାଇବାକୁ ପଡ଼ିବ, ଖାଇବା ପାଇଁ ହେଲେ ରୋଷେଇ କରିବାକୁ ପଡ଼ିବ। ତେଣୁ ରୋଷେଇ କାମରେ ଲାଗିଗଲି। ଆପଣମାନେ କୁହନ୍ତୁ, କେଉଁମାନେ ଆଜି ଜାଗର ପାଳନ କରୁଛନ୍ତି ଆଉ ଶିବ ମନ୍ଦିର ଯାଉଛନ୍ତି? ଖାସ କରି ଲିଙ୍ଗରାଜ ମନ୍ଦିର ଭିଡ଼ ତ ପ୍ରବଳ ଥିବ। ମୋତେ ଭାରି ଦୁଃଖ ଲାଗୁଛି, ମୁଁ ଯାଇପାରୁନି। କାହିଁକିନା ସ୍ତ୍ରୀ ବି ପାଖରେ ନାହାନ୍ତି। ସ୍ତ୍ରୀ ପାଖରେ ଥିଲେ ଟିକେ ଛୁଟି ନେଇକି ଯାଇଥାନ୍ତୁ ଲିଙ୍ଗରାଜ ମନ୍ଦିର। ଆଗରୁ ଉପବାସ କରୁଥିଲି, 7-8 ବର୍ଷ ପାଖାପାଖି ହବ ଉପବାସ କରୁଥିଲି। କିନ୍ତୁ ଏଇ 2 ବର୍ଷ ହବ ପାଖ ଉପବାସ କରିପାରୁନି। ଭାରି ଦୁଃଖ ମନେ କରୁଛି ସେଥିପାଇଁ। ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ସେଇଥିପାଇଁ ଭୋକରେ ମୁଁ ରହିପାରୁନି। ଛାଡ଼ନ୍ତୁ, ଖାଇସାରିଲେଣି, ଡ୍ୟୁଟି ବାହାରିବା। ଡ୍ୟୁଟି ତ ଯିବାକୁ ପଡ଼ିବ। ଆଉ ଆଉ ଗୋଟେ କଥା, ହଁ, ଆପଣମାନେ ବହୁତ ଭଲ ପାଇବା ଦେଲେଣି ଭାଇ। କିଛି ଦିନ ହେବ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ତ ଡ୍ୟୁଟି ବାହାରିଲି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।